ସିନା ଦେଲ ନି ତ ଗୋମୟ ଥିଲା ଦେଇଥିଲା ନା ପଚା ପଚା ସେ ଗୋମୟ ତମେ ରଖିଥା ତାର ଗୋମୟ ଦେଇଥିଲା ଗୋମୟ କି ଗୋବର ଗୋବର ଦେଇଥିଲା ମତେ ଗୋଟେ ଦିଅ ଗୋଟେ ଦିଅ ପୁଣି ଦେ ଏତେ ସବୁ ଭାଙ୍ଗିବା ପାଇଁ ମତେ ପଚାରିଥିଲା ହଁ ରଖ ତମେ ରଖ ମୁଁ ପରେ ଗୋବର ଦିଅ ଏଠି ଦେଲେ ହେଇଗଲା ଓମ୍ କୁଶତ୍ରୟଂ ଗୋମୟଂ ସ୍ଥ୍ୟବଜ୍ରଂ ତଦ୍ଭାବେ କୁଶତ୍ରୟଂ ପୁନଃ କୁଶତ୍ରୟଂ ଉଦକ ପାତ୍ରଂ ଇତ୍ୟାସାଧ୍ୟ ପ୍ରଥମ କୁଶତ୍ରୟଣଂ ପରିସମୟ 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 ଆପଣ ସେ ଯୋଉ କାଠ ସବୁ ଘିନା ଶୁଣୁଛନ୍ତି ମୋ ହଁ ଅଛି ପୁରା ଗଣେଇଛି ପୁରା ଚଉବନ ହଁ ପୁରା ଚଉବନ ଶୀତବଦ୍ଭାସନ ସନ୍ଦନ୍ୟସାରୂଢ଼ ସୁରତମ ତତୋ ସ୍ୱତ୍ରଙ୍ଗା ସନ୍ତ ସରଳୋଚନ ବିରାଜିତ
सप्तहस्तं चतुश्रृङ्गं सप्तदिवं विशिष्यकं प्रसन्नवर्षं ध्यायेत् सर्वकामार्थ सिद्धेयं भूरस्व वैदिकाग्निं नमः वैदिकाग्नि आवाहयामि कुण्डपुरे प्रथमतः लौकिकनामाग्नि नमः आवाहयामि उत्तागच्छाचरासन पदासनं पाद्यर्घ सर्वागुणाद्याज्य धारण नैवेद्यं स्वाहन् ततोऽहं लौकिकनामाग्नि स्वस्थानं गच्छामि कुण्डपुरे परिश्रम पूर्वे उत्तरागम दक्षिणे पूर्वागम पश्चिम उत्तरागम उत्तरे पूर्वागम।